ବୋଲି ମାରି ସିନା କରିଛ ଗୋରା ମୁହଁ ହେଲେ ତମ ମୋ ଝିଅର ବାଳକୁ ବି ସରି ନୁହଁ। ସରି ସାର୍, ମତେ ଜ୍ୱାଇଁ ନ କର ହେଲେ ମତେ ବାଳ ତଳ ଦେଖାଉନି। ମୁଁ ବି ଗୋଟେ ଫାଷ୍ଟଫୁଡର ମାଲିକ। ମୁଁ ତମର ଏଠି ଟେକି ଧରେ ଆସିନି। ମାନୁଛି ତମେ ଟେକି ଧରେ ଆସିନ, କିନ୍ତୁ ତମେ ଟେକି ବି ପାରିବନି କାରଣ ତାଙ୍କର ସବୁ ବଡ ହୃଦୟ, ମନ, ପଇସା, ବ୍ୟାଙ୍କ ବାଲାନ୍ସ ସବୁ କିଛି। ହଁ ଅଙ୍କଲ, ଏକଦମ ଠିକ କଥା କହିଲ। ଯଦି ସେ ବାପାଙ୍କର ଟେକି ନ ପାରିବେ ତାହେଲେ ତମର ଦଉନ ସେ ଟେକି ଦେବେ। ପୂଜା, ନିଜ ଅଙ୍କଲ ବିଷୟରେ ତତେ ଏମିତି କହିବାକୁ ଟିକେ ଲାଜ ଲାଗୁନି? ଆଉ ତମର ଯୋଉ ସେ ନାଳୁଆ ପାଟିରେ ବାଳୁଆ କଥା ଗୁଡା କହିବା ପାଇଁ ବିବେକ ତମକୁ ବାଧା ଦଉନି? ଫିଟିଗଲା ବାଳ ମୋର ଖୋଲିଦେଲି ରବର, ତମେ ସବୁ ମୋ ଘଇତା ଆଗରେ ଗାଈର ଗୋବର। ପୂଜା, ମୁଁ ତମକୁ କହୁନି ଡାଡି, ଯିଏ ଏଠି କଜଳପାତିଆ ଭତ ଲୋକ ଦେଖଉଛି ମୁଁ ତାକୁ କହୁଛି। ବାସ୍ ନୁନି ବାବୁ, ମୁଁ ଏ ଅପମାନ ସହିପାରିବିନି। ବହୁତ ହେଇଗଲା ପୂଜା, ଏବେ ମୋ ଶେଷ ନିଷ୍ପତ୍ତି ଶୁଣିର। ଷ୍ଟିଲ ଚାବି ପିତ୍ତଳ ତାଲା, ଜୋଇଁ ହବନି ଏ ବାଳ ଫାଷ୍ଟଫୁଡ ବାଲା। ମୋର ବି ଶେଷ କଥା ଶୁଣିନି ଡାଡି। ବର୍ଷା ଆସିଲା ଖୋଲିବ ଛତା, ଏଇ ଫାଷ୍ଟଫୁଡ ବାଲା ହବ ମୋ ଘଇତା।